ଏତେ ରାତିରେ କ'ଣ ଖିଆ ହେଉଛି? ଟାଇମ୍ ହେଲାଣି କେତେ 12:50 ରାତି। ଖାଉଛି ବିସ୍କୁଟ ପୁଣି କେମିତି ରାକ୍ଷାସୁଣୀ ଭଳିଆ ଦି ହାତରେ ଧରିକି ଖାଉଛି। ମାନେ ଏଡ଼େ ରାକ୍ଷାସୁଣୀ କେମିତି ଖାଉଛି ବିସ୍କୁଟ ଡବା ପୁରା ସହକାରେ ନେଇ ଆସିବି। ଭୋକ ଲାଗୁଛି ଏତେ ଜୋରରେ କିଛି ତ ଆଉ ନାହିଁ ଖାଇବାକୁ। ତୁ 3ଟା ପରଟା ଖାଇକି ତତେ ପୁଣି ଏଇନା ଟାଇମ୍ ହେଇଛି କେତେ? ଏଇନା ହେଇଛି 12:53। ମତେ ଭୋକ ଲାଗୁଛି 3ଟା ପରଟା ଖାଲି। 12:53 ଆଉ ଟାଇମ୍ ଧରେ ଖାଇବି। ଦେଖୁନ ଏତେ ଭୋକ ଆକୁ ଦେଖନ୍ତୁ ସାଙ୍ଗମାନେ ୟାକୁ ଏତେ ଭୋକ ଏତେ ରାକ୍ଷାସୁଣୀ ଏତେ କିନ୍ତୁ ବିସ୍କୁଟ ଖାଉଛି ଦେଖନ୍ତୁ। ଛି ମୁଁ ଏତେ ରାତିରେ ନା ମୁଁ ରାତିରେ ଖାଇବିନି।